ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ଥିତି ସୁବ୍ରତ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ହେଉଛି କାଲିର, ମାନେ 31 ଡିସେମ୍ବରର। ଆଉ କାଲି ମୋତେ ଯେହେତୁ ସମୟ ହେଲାନି, ସେଥିପାଇଁ ଆଜି ଏ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ନୂଆବର୍ଷରେ କିଛି ପୁରୁଣା ଭିଡ଼ିଓର ସେୟାର ହେଇଯାଉ, ମଜା ବି ଆସିଯିବ। କାଲି ଆମେ ବାହାରିଲୁ ସନ୍ଧ୍ୟା 4ଟା ବେଳକୁ ବୁଲିବାକୁ ଆଉ ରାସ୍ତାରେ ଦେଖିଲେ କେତେ ଭିଡ଼ ଅଛି। ତଥାପି କାଲି ପୂର୍ବ ଅପେକ୍ଷା ବହୁତ କମ୍ ଭିଡ଼ ଥିଲା। ଆମେ ଯାଇକି ପହଞ୍ଚିଗଲୁ ଫୋଏନିକ୍ସ ମାର୍କେଟ ସିଟିରେ। ସେଠି ଯାଇକି ପହଞ୍ଚିକି ଦେଖିଲୁ ତ ପୁରା ଲାଇଟିଂରେ ପୁରା ସଜା ହେଇଛି କ୍ରିସମାସ୍ ଆଉ ନ୍ୟୁ ଇୟର୍ ପାଇଁ। ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଯେହେତୁ ଦିନ ଥିଲା, ଲାଇଟିଂ ଜଣାପଡ଼ିଲାନି। ତାପରେ ଆମେ ଏଣ୍ଟ୍ରି କଲୁ ମଲ୍ ଭିତରକୁ। ଆମର କିଛି ସପିଂ କରିବାର ଥିଲା ଆମ ପୁଅ ପାଇଁ। ମୁଁ, ମୋ ଝିଆରୀ, ମୋ ପୁଅ ଆଉ ମୋ ହଜବେଣ୍ଡ, ଆମେ ଚାରିଜଣ ବାହାରିକି ଯାଇଥିଲୁ। ଦେଖନ୍ତୁ, ଏ ମୋ ଝିଆରୀ ହାଏ କହୁଛି ଆପଣମାନଙ୍କୁ। ଏ ମୋ ହଜବେଣ୍ଡ। ଆଉ ମୁଁ ଆପଣଙ୍କୁ ଦେଖେଇବି ମଲ୍ରେ କେତେ ବଢ଼ିଆ ଡେକୋରେସନ୍ ହେଇଛି। ଯେହେତୁ ସନ୍ଧ୍ୟା ଭଲସେ ହେଇନଥିଲା, ସେଥିପାଇଁ ଲାଇଟିଂ ଏତେ ଜଣାପଡ଼ୁନଥିଲା। ଆମେ ଯାଉ ଯାଉ ଦେଖିଲୁ ଡବଲ୍ ଡେକର୍ ବସ୍ ଛୁଆମାନଙ୍କର। ମୋ ପୁଅ ଜିଦି କଲାରୁ ସେଥିରେ ସେ ବସିଲା। ତାକୁ ବୁଲେଇକି ଖେଳି ସାରିଲା ପରେ ଆମେ ଚାଲିଲୁ ସପିଂ କରିବାକୁ। ଏବେ ଦେଖନ୍ତୁ, ମୁଁ ରାସ୍ତାରେ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି, କେତେ ସୁନ୍ଦର ସଜା ହେଇଛି, ଏସବୁ ଗଛ ଲଗା ହେଇଛି। ଆଉ ଏଠି ତ ମୋ ପୁରା ମନ ଲାଖିଗଲା ସେଠି ଫୁଲରେ ସବୁ ଜିନିଷ ଦେଖିକି। ଆଉ ମୋ ପୁଅ ଦେଖିଦେଲା ଗୋଟେ ମଙ୍କି, ଜିଦି କଲା ସେଟା ନେବାକୁ। ସେ ମଙ୍କି ଟୟଟା ତା ପାଇଁ ନେଇକି ଆସିଲୁ। ସେ ସେଠୁ ଛାଡ଼ି ହେଲାନି। ତାପରେ ବାଧ୍ୟ ହେଇକି ତା ପାଇଁ ସେଇଟା ନେଇକି ଆସିଲୁ। ତାପରେ ଚାଲିଲୁ ତା ପାଇଁ କପଡ଼ା କିଣିବାକୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ କାଲି 31 ଡିସେମ୍ବର ପାଇଁ ବହୁତ ଭିଡ଼ ଥିଲା। ଆଉ ମୁଁ ଟିକେ ସେଠି ଫଟୋ ସୁଟ୍ ବି କରିଦେଲି। ମୁଁ ସେଠି ବାସ୍ ପୋଜ୍ ଦେଲି ଆଉ ମୋ ହଜବେଣ୍ଡ ଫଟୋ କ୍ଲିକ୍ କଲେ। କେଉଁଠିକି ଯିବୁ ସପିଂ କରିବାକୁ ଭାବି ଭାବି, ଆମର ସ୍ୱେଟର୍ କିଣିବାର ଥିଲା ଆଉ ହଜବେଣ୍ଡଙ୍କ ପାଇଁ ଜ୍ୟାକେଟ୍ ଆଉ ମୋ ପାଇଁ ଡ୍ରେସ୍, ମୋ ଝିଆରୀ ପାଇଁ ଡ୍ରେସ୍। ମୁଁ କିନ୍ତୁ ଛାଡ଼ୁନଥିଲି, ଯେଉଁଠି ଫାଙ୍କା ପାଉଥିଲି ସେଠି ଟିକେ ଫଟୋ ସୁଟ୍ କରିଦେଉଥିଲି, ଯେହେତୁ ବହୁତ ଦିନ ପରେ ପଦାକୁ ଯାଇଛି। କିନ୍ତୁ ମୋ ପୁଅ ବେଶୀ ସମୟ କରିବାକୁ ଦେଲାନି, କାରଣ ସେ କାନ୍ଦିଲା। ତାପରେ ଆ ଭିତରେ ଆମକୁ ଭୋକ ବି ବହୁତ ଲାଗିଲା। ଆମେ ଖାଇବାକୁ ଯାଇକି ବସି ପଡ଼ିଲୁ। କିନ୍ତୁ ମୁଁ ତା ଭିତରେ ଭିଡ଼ିଓ ଟିକେ କରିଦେଲି, କାରଣ ମୋତେ ଡେକୋରେସନ୍ ବହୁତ ହିଁ ସୁନ୍ଦର ଲାଗୁଥିଲା। ଆଉ ଏତେ ଭିଡ଼ ଥିଲା, କ'ଣ କରିବି? ଖାଇବାକୁ ବସି ପଡ଼ିଲୁ। ଖାଇଲୁ, ଟିକେ ପେଟ ଶାନ୍ତି ହେଲା ପରେ ଫିର୍ ଚାଲିଲୁ ବାହାରକୁ ଟିକେ ଦେଖିବାକୁ ପ୍ରୋଗ୍ରାମ୍। ଆଜି ପ୍ରୋଗ୍ରାମ୍ ହେଉଥିଲା 31 ଡିସେମ୍ବର ପାଇଁ। ଦେଖିଲା ବେଳକୁ ପ୍ରୋଗ୍ରାମ୍ ଆଜି ହେଉନଥିଲା, ସେଥିପାଇଁ ଫାଙ୍କା ଥିଲା। କ'ଣ ପାଇଁ କ୍ୟାନସଲ୍ ହେଇଥିଲା ଜଣାପଡ଼ିଲାନି। ଟିକେ ଲାଇଟିଂ ଯେଉଁଠି ହେଉଥିଲା, ୱାଟର୍ ଲାଇଟିଂ, ସେଠିକି ଯାଇକି ଟିକେ ଫଟୋ କ୍ଲିକ୍ କରିକି ତାପରେ ରିଟର୍ନ ଫେରିଲା ବେଳେ ଦେଖନ୍ତୁ ଲାଇଟିଂ କେତେ ସୁନ୍ଦର ହେଇଛି। ତାପରେ ଘରକୁ ଆସିକି ରାତିରେ, ଯେହେତୁ 31 ଡିସେମ୍ବର ଆଉ କାଲି ସୋମବାର ଆଜି ଥିଲା, ସେଥିପାଇଁ ମଟନ୍, ନାନ୍ ଆଉ ଭାତ ରୋଷେଇ କରିଥିଲି। ନାନ୍ କିଣିକି ଆଣିଥିଲି ଆଉ ମଟନ୍ ଭାତ ଘରେ ବନେଇଥିଲି, ତାକୁ ଖାଇଲୁ। ଆଉ କାଲି ନ୍ୟୁ ଇୟର୍ ପାଇଁ କ'ଣ ଦହିବରା ଆଳୁଦମ ବନେଇଲି ଆଉ କେକ୍ ବନେଇକି ରଖିଥିଲି। ଦହିବରା ଆଳୁଦମ ବନେଇବା ପାଇଁ ରେଡ଼ି କରି ରଖିଥିଲି, ସକାଳୁ ଉଠିକି ବନେଇଲି। ଦେଖନ୍ତୁ, ସକାଳୁ ମୁଁ ଆଜି ନ୍ୟୁ ଇୟର୍ ପାଇଁ କେକ୍ କଟ୍ କଲି, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଥିଲା। ଆଉ ଦହିବରା ଆଳୁଦମ ବି ବନେଇଥିଲି ଆଉ ପୁରା ଗରମ ଗରମ ସର୍ଭ କରିକି ଦେଲି ଖାଇବାକୁ। ବହୁତ ହି ଟେଷ୍ଟି ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଦହିବରା ପୁରା ଆମ ଓଡ଼ିଶା ଷ୍ଟାଇଲ୍ର ହେଇଛି ନା କଟକର ପ୍ରସିଦ୍ଧ ଦହିବରା ଆଳୁଦମ।